Hey everyone, welcome to my first vlog. ଆଜି ହେଉଛି ଗୋଟେ ଖାସ୍ ଦିନ ଯୋଉଥିପାଇଁ ମୁଁ ବହୁତ ସାରା ଖୁସି ଅଛି ଆଉ ତା ହେଲା ମୋ ଫ୍ରେଣ୍ଡର ବାର୍ଥଡେ। ଥଣ୍ଡା ଷ୍ଟାର୍ଟ ହେଇଛି କି ନାଇଁ ମୁଁ ଏଠି ସ୍ୱେଟର ପିନ୍ଧିବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ ମୋ ଛଡ଼ା ଆଉ ଏଠି କେହି ବି ପିନ୍ଧି ନାହାନ୍ତି। ଫ୍ରେଣ୍ଡକୁ କହିଲି ତା ଚଏସରେ କିଛି ଫ୍ଲାୱାର ଚୁଜ୍ କରିବା ପାଇଁ କିନ୍ତୁ ମ୍ୟାଡ଼ାମଙ୍କର କ'ଣ ସେଟା ପସନ୍ଦ ହିଁ ଆସୁନଥିଲା କାହିଁକି ନା ସିଏ ହେଉଛନ୍ତି ପିଙ୍କି ଲଭର। ଦେନ୍ ମୋ ନଜର ପड़ा ଏ କଲରଫୁल फ्लावर ଉପରେ। ୱାଓ ଏ କଲରଫୁଲ ଫ୍ଲାୱାର ଦେଖି ଭାବିଲି କାଶ ମୋ ଲାଇଫରେ କେହି ଜଣେ ଥାନ୍ତେ ମୋ ଲାଇଫଟାକୁ ପୁରା କଲରଫୁଲ କରିଦେଇଥାନ୍ତେ। ଏହା ପରେ ନଜର ପଡ଼ିଲେ ଏ ଫ୍ଲାୱାର ଉପରେ। ଭାଇ ଏ କଲରଫୁଲ ଫ୍ଲାୱାର ଦେଖି ତ ମୁଁ ଫୁଲ ବନିଗଲି। ଆକ୍ଚୁଆଲି ନା କେହି ବି ପରମାନେଣ୍ଟ ନୁହନ୍ତି କାହିଁକି ନା ଏ ଫ୍ଲାୱାର ବି କଲର ଭଳା ହେଇଛି ଯୋଉଟା କି କିଛି ସମୟ ପରେ ଛାଡ଼ି ହିଁ ଯିବ। ମୁଁ ଭାବିଲି ରଜନୀଗନ୍ଧାର ମାଳଟେ ଦେଇଦେବି କିନ୍ତୁ ପିଙ୍କି ଲଭର କ'ଣ କହୁଛନ୍ତି ଶୁଣନ୍ତୁ। ଓହୋ ସତରେ ଝିଅର ବାହାବା ପାଇଁ ମନ ପୁରା ଛନ ଛନ ଆଉ କନ କନ। ତାପରେ ଆମେ ବ୍ୟାଗଟି ଯାଇଥିଲୁ କେକ୍ ଆଣିବା ପାଇଁ। ହେଲେ ଏଠି କପକେକ୍ସ ଆଉ ଡୋନଟ୍ ଦେଖି ମୁଁ ତ ଭାବନାରେ ହିଁ ବୁଡ଼ିଗଲି କୋଉଟା ଖାଇବି ବୋଲି। ପରେ ମନେ ପଡ଼ିଲା ମୁଁ ତ ଫ୍ରେଣ୍ଡର ବର୍ଥଡେ କେକ୍ ନେବା ପାଇଁ ଆସିଛି। କେକ୍ କଲେକ୍ଟ କରି ମୁଁ ବି ଟିକେ କିଛି ମୋ ପାଇଁ କପକେକ୍ସ ନେଇଗଲି। ପହଞ୍ଚିଗଲି ମିଠା ଦୋକାନରେ। ଯେହେତୁ ଫ୍ରେଣ୍ଡ ଘରକୁ ପ୍ରଥମ ଥର ପାଇଁ ଆସିଥିଲି ମିଠା ବି ମୋ ପସନ୍ଦରେ ହବା ଦରକାର ନା, ଫ୍ରେଣ୍ଡର ପସନ୍ଦ ନୁହେଁ କାହିଁକି ନା ମତେ ବି ଖାଇବା ପାଇଁ ମିଳିବ। ବଡ଼ ତ ହେଇଗଲୁ କିନ୍ତୁ ପିଲାଳିଆମି ଛାଡୁନୁ। ହାପି ହାପି ମାମୁଲର ଇଚ୍ଛା ନଥିଲା କେକ୍ କଟିଂ କରିବା ପାଇଁ ସେଥିପାଇଁ ସ୍ମଲ୍ ଯୋଗାଡ଼ କରି କେକ୍ କଟିଂ କରିଦେଲୁ କିନ୍ତୁ ତାର ଫେସ୍ ଦେଖି ଲାଗୁନଥିଲା ଯେ ତାର କେକ୍ କଟିଂ କରିବା ପାଇଁ ଇଚ୍ଛା ନଥିଲା। ସବୁ ଆଟେନସନ୍ ପାଇବା ପାଇଁ ଡ୍ରାମା ଡ୍ରାମା କୁଇନ୍। ଫାଇନାଲି ଆସିଲା ଗିଫ୍ଟ ଦବାର ସମୟ। ଭାଇ ଆମେ ତ କଞ୍ଜୁସ ପାର୍ଟି 10 ଟଙ୍କିଆ ଡାଡି ମିଲ୍କ ଦେଖି କାମ ଚଳେଇଦେଲି। ଭାଇ ଭାଇ